କହିଲେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଆସିଛି ସ୍କିମ୍, ଏଇଟା ପାଇଲେ ତୁମେ ହେଉଛି 2,70,000 ଆସିବ, 70,000 ଟଙ୍କା ଛାଡ଼େ ଆଉ 2 ଲକ୍ଷ ଟଙ୍କା ପାଇବ। ଏଇଟା ନେଲେ ତୁମେ ହେଉଛି ସବୁ କିଛି ଲୋନ୍ ସୁଝିଦେବ। ଆଉ ଇଏ କରି ଆମେ ସବୁ ଲୋଭରେ ହେଉଛି କରିଥିଲୁ। ଆଉ କେତେ ଟଙ୍କା ଦେଇଥିଲ ଏଠି? 20,000 ଲେଖାଁ। 2000? କେତେ କିସ୍ତି? କେତେ? 20,000, 20,000। କିସ୍ତି ଫିସ୍ତି କିଛି ନାହିଁ। ଏକା ବେଳେ 20,000 ଦେଇଥିଲ? ହୁଁ, ହେଲା। ତାପରେ 5 ଲକ୍ଷ ଟଙ୍କା ପାଇବେ ଆପରେ। ତାପରେ କ'ଣ ହେଲା? ଆମେ 6 ମାସ ହେଇଗଲାଣି, 6 ମାସ 7 ମାସ ହେଇଗଲାଣି ଆଉ ପାଉନାହାନ୍ତି କିଛି? ନାଇଁ, ଗଡ଼େଇ ଗଡ଼େଇକା ଚାଲୁଛନ୍ତି। ଆଉ 15 ତାରିଖରେ ଆସ, ସେ ଏତେ ତାରିଖରେ ଆସ। ଏ ଆର ମଙ୍ଗଳବାର କହିଥିଲେ, ଆଜି ଫେରେ ଆଜି କହିଥିଲେ, ଫେରେ 8 ଦିନ ପରେ ଘୁଞ୍ଚି ନେଇକିରି 8 ଦିନ। କାଗଜପତ୍ର ରସିଦ ଫସିଦ କିଛି? ନେଇଛନ୍ତି, ବଣ୍ଡ ପେପର ହେରିକା ସବୁ ନେଇଛନ୍ତି, ସବୁ ଡକୁମେଣ୍ଟସ୍ ନେଇଛନ୍ତି। ତମକୁ କ'ଣ ଦେଇଛନ୍ତି? ଆମକୁ କିଛି ଦେଇନାହାନ୍ତି। ପଇସା ଦେଇଛ ବୋଲି କ'ଣ ପ୍ରମାଣ ରଖିଛ? କିଛି ଦେଇନାହାନ୍ତି ଆମକୁ ସାର୍। ଆଉ ସେ ବଣ୍ଡ ପେପର 12 ଜଣ। ଘର ହେଉଛି ଖେରସ କନ୍ୟାରୀ ପୋଖରୀ। ଗତ 6 ମାସ ତଳେ ଏ ବାବୁ ଆଉ ତାଙ୍କର ସାଙ୍ଗରେ ତାଙ୍କର ଯେଉଁ ସହମତ ଅଛନ୍ତି, ସେ ଆସି ଆମକୁ କହିଲେ ଯେ ଗଭର୍ଣ୍ଣମେଣ୍ଟର ଗୋଟେ ଲୋନ୍ ଆସିଛି ଆଉ ସମସ୍ତଙ୍କୁ ଲୋନ୍ ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣମାନେ ଏତିକି ପଇସା ଡିପୋଜିଟ୍ କରନ୍ତୁ, ଆପଣଙ୍କୁ ଆମେ ଏତେ ଦିନ ଭିତରେ, 10 ଦିନ 15 ଦିନ ଭିତରେ ଲୋନ୍ ଦେଇଦେବୁ। ଆଜ୍ଞା, ଆମେ ଯେଉଁଠୁ ଧାର କର୍ଜ କରିକି ଆଣିକି ଦେଲୁ। ଆମେ ତ ମିଡ଼ିଲ୍ କ୍ଲାସ୍ ଲୋକ ନା, ଆମେ କେଉଁଠୁ ଆଣିବୁ? ଆଜ୍ଞା, ମୁଁ ଦେଇଛି 10,000, 10,200 ମୋ କତୁରୁ ନେଇଛନ୍ତି। ଆଜ୍ଞା, ଆଜି 6 ମାସ ହେଲାଣି ମୁଁ କର୍ଜରେ ସୁଧ ଆଣିକି ଦେଇଥିଲି। ମୋତେ ଆଜି କାଲି, ଆଜି କାଲି, ଆଜି କାଲି ଦେଉଛି। ମୋ ସ୍ତ୍ରୀ ଆଜ୍ଞା ଦେଲାବେଳେ କହିଲେ 15 20 ଦିନ ଭିତରେ ମିଳିଯିବ ଲୋନ୍ ଏଗ୍ରିମେଣ୍ଟ। ଆଜ୍ଞା, 2,70,000, 50,000 କହିଥିଲେ ଛାଡ଼ ମିଳିବ ବୋଲି। ଏବେ ଆଜ୍ଞା କହୁଛନ୍ତି ଆଜି ନୁହଁ, ଗତ ମାସେ 20 ଦିନ ତଳେ କହିଥିଲେ ଯେ ଆପଣମାନେ 20 ଦିନ ସମୟ ଦିଅନ୍ତୁ, 20 ଦିନ ପରେ ଆସନ୍ତୁ, ସମସ୍ତଙ୍କୁ ଲୋନ୍ ମିଳିବ, ନ ମିଳିଲେ ଆମେ ଆପଣଙ୍କ ସୁଧ ମୂଳ ସହ ସବୁ ଭରଣ ପୋଷଣ କରିବୁ। ଆଜ୍ଞା, ମୁଁ ସଂସ୍ଥା କଲେ ଗଭର୍ଣ୍ଣମେଣ୍ଟର ଲୋନ୍ ଆସିଛି। ଆଜ୍ଞା, ଆମେ ତ ମୂର୍ଖ ଲୋକ ଆଜ୍ଞା, ଜାଣିଥିଲେ ଆମେ ଏତେ ଭୁଲ କ'ଣ? ଆମକୁ କହିଲେ ଲୋନ୍ ଦେଖେଇ, ଆଶା ଦେଖେଇ, ଲୋଭ ଦେଖେଇ ଆଜ୍ଞା ମୁଁ ଠକିଛନ୍ତି। ଆଉ ମୁଁ ଯଦି ପଇସା ଆଜି ନ ମିଳିଲା, ମୋ ସ୍ତ୍ରୀ ଆଜ୍ଞା ମେଡ଼ିକାଲରେ ପଡ଼ିଛି, ମୁଁ ନହେଲେ ଆଜ୍ଞା କରିବି। ଆଉ କ'ଣ କହିବି ଆଜ୍ଞା? ଏଠି ବହୁତ 300ରୁ 400 ଲୋକ ଆସି ବହୁତ ଲୋକଙ୍କୁ ବି ଏମିତି ଫେରେଇଲେଣି। କିଛି ଲୋକଙ୍କୁ ବି ପଇସା ଦେଇକି, ମାନେ ଭିତିରିଆ ପଇସା ଦେଇ ବିଦା କରିଦେଉଛନ୍ତି। ଆଉ ଯେତିକ ନିରୀହ ଲୋକ ରହିଲେ ତାଙ୍କୁ କଥା କହି ବୁଝେଇ ଦେଉଛନ୍ତି। ଆଉ କିନ୍ତୁ ଆଜ୍ଞା ବହୁତ ଦିନ ଅପେକ୍ଷା କରି ଆଜି ଆଉ ଆଜ୍ଞା ଅପେକ୍ଷା କରି ଆଜି ଆମ ପାଇଁ ଯାହା କିଛି ହେବ, ନହେଲେ ଆମେ ସବୁ ବସିଲୁ। ଆଉ ମୁଁ ନିଜେ ଫ୍ରାଞ୍ଚାଇଜ୍ ଆଣିଛି, MSME ସଂସ୍ଥା ଆଣିଛି, MSME ସଂସ୍ଥା ଆଣିଛି। ମୋର SBI kiosk code ଅଛି, ମୁଁ ତା ଦେହରେ ଲୋନ୍ ଦେବି ସମସ୍ତଙ୍କୁ MSME ସ୍କିମ୍ର। କେତେ ନେଇଛନ୍ତି ଲୋନ୍ ନେଇଛନ୍ତି? ଲୋନ୍ ତ 4,220 ଟଙ୍କା ସେ ଆକାଉଣ୍ଟ ଖୋଲିବା ପାଇଁ ମୁଁ ନେଇଛି ପଇସା। ହେଲା, ଲୋକଙ୍କର ଦୁଇଟା ତିନିଟା ଟାଇମ୍ ହେଲାଣି, ଦେଇପାରୁନି ପଇସା, ଦେଇପାରୁନି। ଅସୁବିଧା ଟିକେ ହେଉଛି, ଅଫିସିଆଲି ପ୍ରୋବ୍ଲେମ୍ ହେଉଛି, ଦେଇପାରୁନି। ତ ମୁଁ 7ରୁ 8 ଦିନ ଭିତରେ ପଇସା ଦେବି କି 10 ଦିନ ଭିତରେ ପଇସା ଦେବା ପାଇଁ ମୁଁ ଇଏ କରୁଛି। ହେଲା, ଆଉ ଯଦି ସେମାନେ ନ ରହିବେ ତ ମୁଁ ତାଙ୍କର ପଇସା ଫେରାଇ ଦେବି। ନାଇଁ, ବାରମ୍ବାର ଦେଉଛି। ମୁଁ ମ୍ୟାକ୍ସିମମ୍ ଆପଣଙ୍କ ସବୁ ମିଡ଼ିଆ ଭାଇଙ୍କ ସାମ୍ନାରେ କହୁଛି, ମୁଁ 15 ଦିନ ଭିତରେ ଯଦି ଲୋନ୍ ନ ଦିଏ, ତାଙ୍କୁ ତିନି ଗୁଣା ପଇସା ମୁଁ ରିଫଣ୍ଡ କରିବି। ଆଜ୍ଞା, ଅଛି, 3 ବର୍ଷ ପାଇଁ ଅଛି ଏଗ୍ରିମେଣ୍ଟ। ଆଜ୍ଞା, ମାନେ କେଉଁଟା? ବ୍ୟାଙ୍କିଂ କୋଡ଼୍ ମେନସନ୍ ନାହିଁ। ମୁଁ ଦେଖାଉଛି, ବ୍ୟାନରରେ ମେନସନ୍ ମାନେ ନାହିଁ, ମେନସନ୍ ନାହିଁ। ଆଜ୍ଞା ସାର୍, ନାହିଁ ସାର୍, ନାହିଁ ସାର୍। ଆଚ୍ଛା, ଗୋଟେ କଥା ହେଉଛି, ଯୋଉ ସାଧାରଣ ଲୋକମାନେ 4,000 କେତେ ଟଙ୍କା ଦେଇଥିଲେ ଲୋନ୍ ନେବା ପାଇଁ, କିନ୍ତୁ ବର୍ତ୍ତମାନ ପ୍ରାୟ ସବୁ ଲୋକ ଅଭିଯୋଗ କରୁଛନ୍ତି ଯେ ଆପଣ ଲୋନ୍ ଦବା କଥା କହିକିରି ବାରମ୍ବାର ଦୌଡ଼ଉଛନ୍ତି ଏବଂ ଶୁଣନ୍ତୁ ସାର୍, କିଛି ଅଫିସିଆଲି ପ୍ରୋବ୍ଲେମ୍ ହେଲା ଆଉ ମାନେ ବହୁତ କିଛି ପ୍ରୋବ୍ଲେମ୍, ନୂଆ ଚ୍ୟାଲେଞ୍ଜେସ୍ ଅଛି, ନୂଆ ସଂସ୍ଥା ହେଲା। ତାପରେ ନୂଆ ସଂସ୍ଥାକୁ ଆଣିକିରି ନିଜେ ମେଣ୍ଟେନ୍ କରିକିରି ନିଜେ କଲା ଭିତରେ ବହୁତ କିଛି ଚ୍ୟାଲେଞ୍ଜେସ୍ ଆସୁଛି। ହେଲା, ତା ପାଇଁ ଲୋକ କାହିଁ ସଫର ହେବେ? ସେଥି ଲୋକଙ୍କ ପାଇଁକି ମୁଁ ସେଥିପାଇଁ ସମସ୍ତଙ୍କ ପାଖକୁ ଯାଇଛି। କେଉଁ ଲୋକଙ୍କ ଫୋନ୍ ଉଠେଇନି କିଏ କହିଦେବ କି ଲୋକଙ୍କ ସଂସ୍ଥାରେ ଆସିନି କି କାହାକୁ କୁଆଡ଼େ ମୁଁ ଲୁଚିକିରି ପଳେଇଛି, କିଛି ମୁଁ ଆଜ୍ଞା ଇଏ କରିନି। କେତେ ଲୋକ ଏଠି ଇଏ କରିଛନ୍ତି? 300, 250, 300। କେବେଠୁ ଆରମ୍ଭ ହେଲାଣି? 4 ମାସ ହେଇଗଲାଣି। ଆଚ୍ଛା, ଆପଣଙ୍କର ବିଲ୍ଡିଂ ବାହାରେ କୌଣସି ବ୍ୟାନର ନାହିଁ? ବ୍ୟାନର ନାହିଁ। ବ୍ୟାନର ଦେଇଛି ମୁଁ ତିଆରି କରିବା ପାଇଁ, ଶୁକ୍ରବାର ଦିନ ବ୍ୟାନର ଆସିବ। 4 ମାସ ହେଲାଣି ସଂସ୍ଥା ଖୋଲିଲେଣି, କୌଣସି ନାଇଁ ଆଜ୍ଞା। banner ଶୁଣନ୍ତୁ ନାହିଁ। ଶୁଣନ୍ତୁ, ମୁଁ କଟକ ପିଠାପୁରରେ ଦେଇଛି। ହେଲା, ଆପଣ ଶୁକ୍ରବାର ଦିନ ବି ଆସି ଦେଖିପାରିବେ, ବ୍ୟାନର ବାହାରେ ଲାଗିବ। 4 ମାସ। ଆପଣ ମୁଁ ବି ଇନଫର୍ମ କରିଛି ଆମ ଓନରକୁ କି ଆମର ବ୍ୟାନରଟା ଏମିତି ଆସିବ ଶୁକ୍ରବାର। କିଏ ଆପଣଙ୍କର ଓନର କିଏ ଅଛନ୍ତି? ପପୁ ବାବୁ। ମାନେ ପୁରା ନାଁ କହୁନାହାନ୍ତି? ମୁଁ ତାଙ୍କ ନାଁଟା ପପୁ, ପୁରା ନାଁଟା କ'ଣ ଜାଣିନି। ସିଏ ତାଙ୍କୁ ବି ଇନଫର୍ମ କରିଛି ଯେ ବ୍ୟାନରଟା ଶୁକ୍ରବାର ଲାଗିବ, ଆପଣ ଟିକେ ରହିବେ।